বিগুল ফিল্ম চলিব নাই যদি চলিব নিয়া চলিব চলিব নিয়ান চলিব বিগুল ফিল্ম চলিব নাই বিগুল ফিল্ম চলিব নাই ঘোড়া নাচକୁ ନେଇ ଯୋଉ ଅପପ୍ରଚାର କରାଯାଇଛି ବିଗୁଲ ଫିଲ୍ମରେ ତାହା ଚଳିବ ନାହିଁ চলিব নাই চলিব নাই ମୁଁ ସୁମନ୍ତ ସ୍ୱାଇଁ ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ମୋ ସହିତ ମୋର ଜୁନିୟର ଆଡଭୋକେଟ୍ ଲୋକନାଥ ରହିଛନ୍ତି। ତ ଆଜ୍ଞା ଦେଖନ୍ତୁ ବର୍ତ୍ତମାନ ହିନ୍ଦୁ ସଂସ୍କାରକୁ କଳୁଷିତ କରାଯାଉଛି, ମଠ ମନ୍ଦିରକୁ ନଷ୍ଟ କରାଯାଉଛି, ଯୁବପିଢ଼ିମାନଙ୍କୁ ପଥଭ୍ରଷ୍ଟ କରାଯାଉଛି। ତ ଯେଉଁଟାକି ଆପଣ ଦେଖନ୍ତୁ ଦଣ୍ଡ ନାଚ ଆପଣ ଦେଖିଥିବେ କେଉଁ ଅମଳରୁ ମାନେ କେଉଁ ମସିହାରୁ ଦଣ୍ଡ ନାଚ ହେଇ ଆସୁଛି। ଦଣ୍ଡ ନାଚରେ କେହି ଉପକୃତ ହେଉଛନ୍ତି। ଏଇଟା ହେଉଛି ମାଆଙ୍କର ପରମ୍ପରା। ଚୈତ୍ର ମାସରେ ଦଣ୍ଡ ନାଚ ହୁଏ। ତେଣୁ ଦଣ୍ଡ ନାଚରେ ଯେଉଁ ଘୋଡ଼ା ଉପରେ ବସି ଘୋଡ଼ା ବୁଲେ, ଯେଉଁ ଘୋଡ଼ାର ସଂସ୍କାରକୁ ନେଇ ତାକୁ ରଙ୍ଗ ଦେଇ ବ୍ଲାକ୍ କରି ଘୋଡ଼ାକୁ ବର୍ତ୍ତମାନ ବିକଟ କରି ବର୍ତ୍ତମାନ ଯେଉଁ କୁହାଯାଉଛି ଦଣ୍ଡ ନାଚଟି ହେଉଛି ଅନ୍ଧବିଶ୍ୱାସ। ଆମେ ତାକୁ ଦୃଢ଼ ବିଶ୍ୱାସ କରୁଛୁ। କୋଟି କୋଟି ଓଡ଼ିଆଙ୍କ କୁ କଠୋରାଘାତ କରାଯାଉଛି। ତ ତାଙ୍କୁ ବର୍ତ୍ତମାନ ଲାତ ମରାଯାଉଛି। ବର୍ତ୍ତମାନ ଯେଉଁଟା ଠିକ୍ ଯେଉଁଟା ଭୁଲ ଆମ ଜଗନ୍ନାଥ ସଂସ୍କୃତି ହିନ୍ଦୁ ସଂସ୍କୃତି ପରମ୍ପରା ଅନୁସାରେ ଯେଉଁଟା ହିନ୍ଦୁ ରାଷ୍ଟ୍ରରେ ନ ଘଟିବା କଥା ଆଜି ବିଗୁଲ ଫିଲ୍ମ ତାହା ପରିଚାଳନା କରିବାକୁ ଯାଉଛି। ବର୍ତ୍ତମାନ ଫିଲ୍ମ ଅନେକ ଦେଶଭକ୍ତିକୁ ନେଇ ତିଆରି ହେବା କଥା, ଅନେକ ଏଜୁକେସନ୍ ଉପରେ ଫିଲ୍ମ ତିଆରି ହେବା କଥା। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଦଣ୍ଡ ନାଚ ଘୋଡ଼ା ନାଚକୁ ନେଇ ଯେଉଁ ପ୍ରକାରର ବର୍ତ୍ତମାନ ହେଇଛି ଘଟଣାଟି, ତ ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ ବିଗୁଲକୁ ଯଦି ପ୍ରଶ୍ରୟ ଦିଆଯାଏ ଓଡ଼ିଶାରେ, ତାହେଲେ ଓଡ଼ିଶାବାସୀ ସମସ୍ତେ ବିଗୁଲକୁ ଘୃଣା କରିବେ। ଏଇ ଯେଉଁ ଫିଲ୍ମରେ ଯେଉଁ ପ୍ରକାରର କଣ୍ଟ୍ରୋଭର୍ସି ରହିଛି ଆପଣମାନେ ଦେଖନ୍ତୁ, ଘୋଡ଼ା ନାଚକୁ ନ ନେଲେ କ'ଣ ଫିଲ୍ମ ହେବନି? ମା ଯେଉଁ ମାଆଙ୍କୁ ନେଇ ଆମେ ଆଜି ଗର୍ବିତ, ଯେଉଁ ମାଆଙ୍କ ପାଇଁ ଆମ ଓଡ଼ିଶା ଆମ ଜଗନ୍ନାଥ ସଂସ୍କୃତି, ତେଣୁ ସେ ମାଆଙ୍କୁ ନ ନେଲେ କ'ଣ ଫିଲ୍ମ ହେଇପାରିବ ନାହିଁ? ତେଣୁ ଘୋଡ଼ା ନାଚକୁ ବର୍ତ୍ତମାନ ବିକଟ କରାଯାଇଛି, ତାଙ୍କୁ ବ୍ଲାକ୍ ରଙ୍ଗ ଦିଆଯାଇ ତାକୁ କଳୁଷିତ କରାଯାଇଛି। ବର୍ତ୍ତମାନ ଯେଉଁ ନାଚକୁ ଯେଉଁ କୁହାଯାଉଛି ଅନ୍ଧବିଶ୍ୱାସ। ତ ଆଜ୍ଞା ଦେଖନ୍ତୁ ଯଦି ଅନ୍ଧବିଶ୍ୱାସ କହୁଛନ୍ତି କେଉଁଟା ବିଶ୍ୱାସ? ଆପଣ କେଉଁଠି ଥିଲେ? ଏଇ ଜିନିଷ କାହିଁକି ଆମ ଜନସାଧାରଣଙ୍କୁ ଆଗରୁ ନ ବୁଝେଇଲେ? ଦେଖନ୍ତୁ ଆମେ ଆଜି ଦୃଢ଼ ବିରୋଧ କଲୁ ଶ୍ରିୟା ଟକିଜ୍ ଫିଲ୍ମ ହଲ୍ ସାମ୍ନାରୁ। ଏଇଟା ସାରା ଓଡ଼ିଶାବାସୀ ଦେଖିବେ। ଆଉ ବର୍ତ୍ତମାନ କାଲି ୟାର ରିଲିଜ୍କୁ ଷ୍ଟପ୍ କରାଯିବ। ଆମେ ଏଇଠୁ ମଧ୍ୟ ହିନ୍ଦୁ ସଂଗଠନ ତରଫରୁ ଆୱାରନେସ୍ କରୁଛୁ। ଯଦି କୌଣସି ଫିଲ୍ମ ହଲ୍ ଏ ବିଗୁଲକୁ ପ୍ରଶ୍ରୟ ଦିଅନ୍ତି ତାହେଲେ ତାଙ୍କ ନାଁରେ ଆମେ ଥାନାରେ ଏତଲା ଦେବୁ, ହାଇକୋର୍ଟରେ ଦ୍ୱାରସ୍ଥ ହେବୁ। ତେଣୁ ନିହାତି କ୍ରମେ ବିଗୁଲକୁ ବ୍ୟାନ୍ କରିବା ପର୍ଯ୍ୟନ୍ତ ଆମେ ସେ ପର୍ଯ୍ୟନ୍ତ ଲାଗି ରହିବୁ। ଯଦି ସେ ଯେଉଁ ଘୋଡ଼ା ନାଚକୁ ବର୍ତ୍ତମାନ ଡିଲେଟ୍ କରିବେ, ତ ଯେଉଁଟା କୁହାଯାଇଛି ଅନ୍ଧବିଶ୍ୱାସ ତାକୁ ଯଦି ବର୍ତ୍ତମାନ ଡିଲେଟ୍ କରିବେ, ତେଣୁ ସେ ତାଙ୍କର ଫିଲ୍ମ ଚଲାନ୍ତୁ। ଆମର ତା ଉପରେ କୌଣସି ଅଭିଯୋଗ ନାହିଁ।